ଭାଇରେ ଦେଖିକି ପଡିଯିବୁ। ଏ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ଭଙ୍ଗା ସିଲଟ। ଭଗିନୀ ଆଉ ଭାଇ ମାନେ ଓଳିକି ୱେଲକମ୍ କରୁଛି ମୁଣ୍ଡିଆ ମାରିକି। क्या बात है सर, क्या बात। ଆଜିର ବ୍ଲଗରେ ସେମିତି କିଛି ଖାସ୍ ନାହିଁ, ତଥାପି ଚାଲନ୍ତୁ ଦୋଳି କେମିତି ବନ୍ଧାଯାଏ ଦେଖେଇବି। अच्छा हमको सिखा रिया है। ଗଛ ତଳୁ ପଥର ସଫା କରିବା ନିହାତି ଦରକାର, ନହେଲେ ଦୋଳିରୁ ସିଧା ଜମପୁର। ଷ୍ଟେପ 1 ଫାଇନାଲି ଭାଇ ଆମର ମାଙ୍କଡ ଭଳି ଗଛ ଉପରକୁ ଗଲେ ଚଢି। ଷ୍ଟେପ 2 ଭାଇ ଗଛ ଉପରେ ଶୋଇ ରହି ଆମକୁ ମାଗୁଛନ୍ତି ବାଉଁଶ ଦଉଡି ଦିଅ ବଢେଇ। ଷ୍ଟେପ 3 ଫାଇନାଲି ଦୋଳି ହେଇଗଲା ରେଡି, ଗାଧୋଇବା ପାଇଁ ବାହାର କର ଗାଡି। ଟନ୍ ଦୋଳି ଭିଡା ହୋଇଥାଏ, ତା ଭିତରେ ଭୋଜି ଆଡୁ ପଳେଇ ଆସିବା, କାରଣ ମୁଁ ସର୍ବଗିଳା ପୁପୁନ। ମାଡି ଚାଲ। मारी चलो। ଡାଲିଟା କମ୍ପ୍ଲିଟ ହୋଇ ମିକ୍ସଚର ପାଇଁ ସବୁ ରେଡି, ଖଟା ପାଇଁ ଆମ୍ବୁଲ ଧୋଇ ରଖା ହୋଇଛି। ହେଇଗଲାଣି, ଏବେ ଆମେ ପୁଣି ଚାଲିଲୁ ଦୋଳି ପାଖକୁ। ଦୋଳି କେତେ ବାଟ ଗଲା ଦେଖିବା। ଦୋଳି ପୁରା କମ୍ପ୍ଲିଟ, ଦୋଳି ଏବେ ଲଗା ସରିଲାଣି। ଭାଇ ତମର ରେଡି। ନନା ପୂଜା କଲା ପରେ ବଇନେ ମୁଁ କରିବି। ରଜ ଦୋଳି କଟ ମଟ ଆମ ସ୍କୁଲରେ ଭଙ୍ଗା କବାଟ, ଭଙ୍ଗା କବାଟ लो ଦୋଳିରେ ଲାଗିଛି କାଠ। मेरे हिसाब से 100% मुंबई। ଏବେ ବାସ୍ ମା ଗୋଜବାଣୀଙ୍କ ପାଖରେ ପୂଜା ସରିଲା, ଖାଇବାକୁ ଯିବି। ଅନାନି ସବୁ ଖାଇବାକୁ ବସିଲେଣି, ମୁଁ ବି ଯିବି ନା। ଆଉ ନାଇଁ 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 ମୋ ମାଡି ଚାଲ।